ନାହିଁ। ତେଣୁ ଆଜି ଯେଉଁମାନେ ତୁଣ୍ଡି କାଢ଼ି ନିଜକୁ ସ୍ୱାଧୀନ ଭାରତର ନାଗରିକ ହିସାବରେ ଚଳପ୍ରଚଳ କରିବାରେ ଆଉ ଆଗ ଭଳି ଅସୁବିଧା ଅନୁଭବ କରୁନାହାନ୍ତି, ସେମାନଙ୍କୁ ମୁଁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ତୁଣ୍ଡଟିକୁ ମଧ୍ୟ, ସ୍ୱରଟିକୁ ଉତ୍ତୋଳନ କରିବାରେ ଆଦୌ ସଂକୋଚ କରନ୍ତୁ ନାହିଁ। ଆପଣମାନେ ଯଦି ଏ ସ୍ୱର ଉତ୍ତୋଳନ କରିବେ ନାହିଁ, ପରବର୍ତ୍ତୀ ସମୟରେ ଆପଣଙ୍କ ପିଲାମାନେ, ଆପଣଙ୍କର ଉତ୍ତର ପିଢ଼ି ଆପଣଙ୍କୁ କେବେ କ୍ଷମା ଦେବ ନାହିଁ। ଗୌରବାବୁ ଯେତେ ପୁରସ୍କାର ପାଆନ୍ତୁ, ଯେତେ ପୁରସ୍କାର ପାଇ ଯେତେ ସମ୍ମାନିତ ହୁଅନ୍ତୁ, ଯଦି 10-15 ବର୍ଷ ପରେ ତାଙ୍କ ନାତ ନାତୁଣୀମାନେ କହିବେ, ଏତେ ବଡ଼ କରୋନା ଘଟିଗଲା, ଏତେ ବଡ଼ ଅବ୍ୟବସ୍ଥା ହେଇଗଲା, ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଚୁରମାର କରିଦିଆଗଲା ଏବଂ ସମ୍ବିଧାନର ପ୍ରତ୍ୟେକ ଅଂଶଟିକୁ ଏଭଳି ଭାବରେ ଆମେ କବଳିତ କରି ରଖିଲେ ଯେ କେଉଁ ସମ୍ବିଧାନ ଆମେ କିଛି ଦିନକୁ ଚିହ୍ନି ପାରିଲେ ନାହିଁ, ଏଭଳି ଏକ ଅବସ୍ଥାରେ ତୁମେ ଏତେ ବଡ଼ ଲେଖକ, କାହିଁ କିଛି ଗୋଟିଏ ଲେଖା ତ ତୁମର ଏ ସମୟରେ ବାହାରି ନାହିଁ? ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ସବୁ ଆଗଧାଡ଼ିର ଲେଖକ ପ୍ରସ୍ତୁତ ହେଇ ରହିଥାନ୍ତୁ। ଆପଣଙ୍କ ଠାରୁ ଏ ସମାଜ କ'ଣ ଆଶା କରୁଛି? ସାହିତ୍ୟ ଏବଂ ଲେଖକ ଠାରୁ ଏ ସମାଜ କ'ଣ ଆଶା କରୁଛି? ସାହିତ୍ୟିକ ବନ୍ଧୁଙ୍କ ଠାରୁ ପତାକା ଧରି ଜିନ୍ଦାବାଦ କରିବାର ଆଶା କେହି ରଖୁନାହିଁ। ସାହିତ୍ୟିକ ବନ୍ଧୁଙ୍କ ଠାରୁ ରାସ୍ତା କଡ଼ରେ ଜୁଲୁସ କରି ବା ସଂଖ୍ୟା ବୃଦ୍ଧି କରି ସଭାର ସଫଳତା ପାଇଁ ତାଳି ମାରିବା ପାଇଁ କେହି କହୁନାହିଁ। ସାହିତ୍ୟିକ ବନ୍ଧୁମାନଙ୍କୁ ଏଭଳି କଥା କରିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଅସୁବିଧା ତ ହେଉଛି, କିନ୍ତୁ କେମିତି କରିବା, କ'ଣ କରିବା, ଏ ବୁଦ୍ଧିଟି ତାଙ୍କୁ ଦେଖାଯାଉନାହିଁ। ନିଜର ଲେଖନୀ ଗୁଣରେ, ନିଜର ଭାଷା ଏବଂ ଭାବର ବିନିମୟ ଶୈଳୀ ମାଧ୍ୟମରେ ଯଦି ଆମ ଭିତରେ ନାଗରିକତ୍ୱର ସେଇ ସ୍ଫୁଲିଙ୍ଗଟିକୁ ସେମାନେ ଉଜ୍ଜୀବିତ କରିପାରିବେ, ତାହେଲେ ଆଜି ଯେଉଁ ଗଣତାନ୍ତ୍ରିକ ସମାଜ ନାଗରିକ ସମାଜର ଅଭାବ ବୋଧକୁ ଏତେ ପରିମାଣରେ ସହୁଛି, ତାକୁ ବିରୋଧ କରି ତାର ପ୍ରତିକାର କରିବା ପାଇଁ ସାହସ ପାଇବ। ମୁଁ ଭାବୁଛି ଆଜିର ଦିନରେ ଅତିଥିମାନଙ୍କ ଠାରୁ ତ ଆମେ ଶୁଣିବା, କିନ୍ତୁ କଥାର ନବପ୍ରତିଭାମାନଙ୍କୁ ମୁଁ ଏତିକି ମାତ୍ର କହି ମୋର ବକ୍ତବ୍ୟ ଶେଷ କରିବି। ନବପ୍ରତିଭା ପୁରସ୍କାର ତୁମକୁ ଦେଇ ତୁମେ ଯେତିକି ଗୌରବାନ୍ୱିତ ନୁହେଁ, ଆମେ ତାଠାରୁ ଅଧିକ ଆନନ୍ଦିତ ଏବଂ ଏ ପ୍ରକାର କାର୍ଯ୍ୟ ବାରମ୍ବାର କରିପାରିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। କିନ୍ତୁ ଏବେ ମଧ୍ୟ ମୁଁ ଅନେକ ଲେଖକଙ୍କୁ ଦେଖୁଛି, ଯେଉଁମାନେ କହୁଛନ୍ତି, "ସାର୍, ଆପଣ ଜାଣିଛନ୍ତି ନା, ମୁଁ କଥାର ପ୍ରଥମ ନବପତ୍ରିକା ନବପ୍ରତିଭା ପୁରସ୍କାର ପାଇଥିଲି।" ମୋର ହୁଏତ ମନେ ନାହିଁ, କିନ୍ତୁ ତାଙ୍କର ମନେ ଅଛି। ତେଣୁ ଏଇ କଥା ପଦକ ଆମକୁ ଏ ଅନୁଷ୍ଠାନକୁ ସବୁଦିନ ପାଇଁ ବଞ୍ଚେଇ ରଖିବା ପାଇଁ ଉତ୍ସାହିତ କରୁଛି। ଆପଣମାନେ ଜାଣନ୍ତି, ଆଜିର ମିଡ଼ିଆ ଜଗତରେ ଅର୍ଥନୀତିର ଅବସ୍ଥା ଯାହା, ଗୋଟିଏ ପତ୍ରିକା ବଞ୍ଚି ରହିବା ଏତେ ସହଜ ନୁହେଁ। ପତ୍ରିକାଟିକୁ ବଞ୍ଚେଇ ରଖିବାକୁ ହେଲେ ଅନେକ ଲୋକଙ୍କୁ ଅନେକ କିଛି ତ୍ୟାଗ କରିବାକୁ ପଡ଼େ। ପ୍ରଥମ ତ୍ୟାଗ ଆପଣଙ୍କୁ ହେଉଛି, ଆପଣଙ୍କୁ 50,000 ଟଙ୍କା ଦେବାକୁ ଇଚ୍ଛା ଥିଲେ ମଧ୍ୟ ମୁଁ 5,000 ଟଙ୍କାରେ ତାକୁ ସୀମିତ ରଖିପାରୁଛି, ଏଇଥିପାଇଁ ଯେ ଆଉ 45,000 ଟଙ୍କାର ତ୍ୟାଗ ଆପଣ କରୁଛନ୍ତି। ଆଜି ଯେଉଁମାନେ ପୁରସ୍କାର ଗ୍ରହଣ କରୁଛନ୍ତି, ସେମାନେ ଆମକୁ 50,000 ପାଇଲେ ବୋଲି ଭାବି 45,000 ଟଙ୍କା ଆମକୁ, ଏ ଅନୁଷ୍ଠାନକୁ, ସାହିତ୍ୟକୁ ଆଉ ଗଣତନ୍ତ୍ରକୁ ସମୃଦ୍ଧ କରିବା ପାଇଁ ଦାନ କରୁଛନ୍ତି ବୋଲି ଭାବୁଛନ୍ତି। ଆଜି ଆପଣ ଯେଭଳି ପ୍ରଥମ ପୁରସ୍କାର ଦିନରୁ ଏଭଳି ତ୍ୟାଗ କରୁଛନ୍ତି, ଠିକ୍ ସେଇଭଳି ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଆପଣଙ୍କ କଲମରେ କାଳି କେବେ ନ ଶୁଖୁ। ଗଣତାନ୍ତ୍ରିକ ଅନୁଷ୍ଠାନକୁ ଉଜ୍ଜୀବିତ କରି ରଖିବା ପାଇଁ ଆପଣଙ୍କ ମନରେ ଯେଉଁ ଚିନ୍ତା ଆସୁଛି, କିଛି ପ୍ରଲୋଭନରେ ତାହା କିପରି ଦବି ନଯାଉ, ଏଭଳି ଏକ କାମନା କରି ନିର୍ମଳ ବାବୁଙ୍କୁ ଏବଂ ଭୋଲଗା ମ୍ୟାଡ଼ାମଙ୍କୁ ପୁଣି ଥରେ ସ୍ୱାଗତ କରି, ଉପସ୍ଥିତି ପାଇଁ କୃତଜ୍ଞତା ଜଣାଇ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।